ସେ ଭଲ ହେବା ପରେ ଆମେ ଆଶ୍ରମ ଗଲୁ ଦୁଇ ଜଣ, ବାବାଙ୍କୁ ସାକ୍ଷାତ କଲୁ। ଆଉ ବାବା ଯାହା କହିଲେ ମୁଁ କହିପାରିବି। ମୁଁ ସେତେବେଳେ ବାବାଙ୍କ କତିକି ଫୋନ୍ କଲି। ମୁଁ କହିଲି ବାବା ବହୁତ ଯନ୍ତ୍ରଣା ଆଉ ମୋତେ ମାରିଦେଲେ। ବାବା କହିଲେ କ'ଣ, ମୁଁ ବଞ୍ଚିଥାନ୍ତ ତୁ ମରିଯିବୁ ସେ କଥା ହେଇପାରିବନି, ତୁ ବଞ୍ଚିବୁ ଭଲ ହେବ, ସବୁ ଯାଇ ମୋ କାମ ହେବ। ଅଶ୍ରୁରେ ଡୁବି ଯାଇଥାଏ ଆମର ଆଶ୍ରମ। ତାପରେ ବାବା କହିଲେ ତୁମେ ଧୈର୍ଯ୍ୟ ରଖ, ବଳିଆ ଆସିବ, ନିଶ୍ଚୟ ଫେରିବ, ତୁମମାନଙ୍କୁ ଦେଖାଦେବ। ଏ କଥା କାହିଁକି ତୁମେ ଭାବୁଛ ଯେ ବଳିଆ ଚାଲିଯିବ ବୋଲି? ମୋତେ ମଧ୍ୟ କଟକରୁ ଧମକପୂର୍ଣ୍ଣ ଫୋନ୍ ଆସିଛି, ଯଦି କେସ୍ ନ ଉଠାଇବୁ କଟକ ଆସିଲେ ତୋତେ ଉଡ଼େଇ ନେବୁ। ତାପରେ ମୁଁ ବାବାଙ୍କୁ ଆସି ଏଇ କଥା ଜଣେଇଥିଲି। ବାବା କହିଲେ ହେଲା, ତୋତେ ଉଡ଼ାନ୍ତୁ, ତୋତେ ମୁଁ ପୁରା କହିଛି ବଳିଆ ଖୁସି ହେବ ବୋଲି। ଈଶ୍ୱର ଦର୍ଶନଟା କ'ଣ, ସେ ସେଇଟାକୁ କରେଇ ଦେଇଛନ୍ତି, ଏଇଟା ଈଶ୍ୱର ଦର୍ଶନ। ସେତିକି ମୋ ଭାଗ୍ୟରେ ମିଳିବା, ସେତିକିରେ ମୁଁ ବହୁତ ଖୁସି।